ଜୟ ଜଗନ୍ନାଥ ସାଙ୍ଗମାନେ, 30 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ ନମ୍ବର 15। ପୂର୍ବ ଭିଡ଼ିଓରେ କହିଥିଲି ନା, ମୋର ସଖୀ ସହେଲୀମାନେ ତାଙ୍କର ଭବିଷ୍ୟତ ଚିନ୍ତାରେ ଭାବ ବିହ୍ୱଳ ହେଇ କ'ଣ ସବୁ କଥା ହେଉଥିଲେ, ସେଇଟା ଆପଣମାନଙ୍କୁ ଜଣେଇବି ବୋଲି। ହଁ, କିଛି ବି ଭୁଲିନି, ସବୁ ମନେ ରଖିଛି। ମୋ ସ୍ମରଣ ଶକ୍ତି ଏତେ ବି ଦୁର୍ବଳ ନୁହେଁ ମ। ଯେହେତୁ ବାନ୍ଧବୀଙ୍କର ଅନୁମତି ମିଳିନଥିଲା ତାଙ୍କର ଭଏସ୍ ରିଭିଲ୍ କରିବା ପାଇଁ, ସେଥିପାଇଁ ମୁଁ ନିଜେ କହିଦେଉଛି କି ସେମାନେ କ'ଣ କଥା ହେଉଥିଲେ ସେଦିନ। अबे जल्दी बोल, कल सुबह पनवेल निकलना है। ସେମାନେ କଥା ହେଉଥିଲେ, ଯଦି ଦୁର୍ଭାଗ୍ୟବଶତଃ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ନ ହୋଇପାରନ୍ତି, ତେବେ ସେ ବାହାର ରାଜ୍ୟକୁ ଯାଇ ପଖାଳ ଆଉ ଦହିବରା ବିକ୍ରି କରିବେ। ଆଉ କ'ଣ କରିବେ? ବର୍ଷ ସାରା ତ କିଛି ପାଠ ପଢ଼ିନାହାନ୍ତି, ଖଟି କରିକି ସବୁ ସମୟ ବର୍ବାଦ କରିଦେଇଛନ୍ତି ଆଉ ଏବେ ମାନସିକ ସନ୍ତୁଳନ ପୁରା ବିଗିଡ଼ି ଯାଇଛି। क्या देखना पड़ रहा है? ମୁଁ କ'ଣ ଏଠି ଭାଷଣ ମାରୁଛି? ମୁଁ କେଉଁ ସାଧୁଟା କି? ବାସ୍, ତାଙ୍କର ଆଉ ମୋ ଭିତରେ ଏତିକି ଫରକ, ସେମାନଙ୍କର ଏବେ ମାନସିକ ସନ୍ତୁଳନ ବିଗିଡ଼ିଛି ଆଉ ମୋର ଏକ୍ଜାମ୍ ହଲ୍ରେ ମାନସିକ ସନ୍ତୁଳନ ବିଗିଡ଼ିବ। गजब बेइज्जती है। ସେଥିପାଇଁ ତ ଏମାନେ ଏବେଠୁ ବ୍ୟବସ୍ଥା କରିକି ରଖି ସାରିଲେଣି, ଯଦି ପରୀକ୍ଷାରେ ଆମେ ଫେଲ୍ ହେଇଯାଉ ତାହେଲେ ଆମେ କ'ଣ କରିବୁ। ऐसा मत करो मेरी जान, लाइफ में कुछ अच्छा करो यार। ଏଇଟା ଥିଲା ଦୁଃଖୀ ମଣିଷମାନଙ୍କର ଦୁଃଖ ଭରା କାହାଣୀ।